शांतनु रितिका नुआ कॉस्ट्यूम नुआ राउंड पई मैचिंग पड़े आसो देन जल्दी पड़े आसो गुटे गेंडु फुलालो टका पाए गला मते भलालो मला दे गुटे गेंडु फुलालो टका पाए गला मते भलालो कौ जंतर मंतर कोलालो मोर अंतर तारणी गोलालो तर नट खट गुण कला छटपट प्राण हला कली जमा हला गोटे गेंदु फुलल टोटा पाई गला तोटे बोलल की जंतर मंतर कोलाल मोर अंतर तरळी गोलाल तार नट खट गुण कोला छोट पट प्राण हला कली जम अल्ला चलल मोला दे गोटे गेंदु फुलल मते पाई गला सीए शांतनु रितिका आज्ञा कौन करथुल किछ नै फुल लव पाड़ देले आ गीत गाउथले हो कौन रितिका एते कथा शांतनु तमो कहले सम किछ कहि परलनी कौन कह परलनी हां से कौन सब कहले छटपट प्राण तमे किछ कहि परलनी एते कथा सेडी गपुछ तम तो किछ कहि परलनी मु त केते खाइ छै त गाइ जो आ चश्मा आ कहि पिनछ ओ आ ए जो कॉस्ट्यूम मैचिंग कॉस्ट्यूम
ଭଲ ଦିଶିବା ଲାଗି ଗୀତ ବି ସେମ୍ ସେମ୍ ଅଛି, ଡ୍ରେସ୍ ବି ସେମ୍ ସେମ୍ ହେବା ଦରକାର। ହଁ କରେକ୍ଟ। ଆଉ ଯେଉଁ ମଝିରେ ମୁଁ ଯେଉଁ ଫିଙ୍ଗା ଫିଙ୍ଗି ହଉଥିଲ ଫୁଲ, କାହିଁକି ଗୀତରେ ଅଛି କ'ଣ ଫିଙ୍ଗା ଫିଙ୍ଗି ହବ? ଅର୍ପିତା ମ୍ୟାମ୍ କେମିତି ମୋତେ ଛିଡ଼ିଆ ସାର୍କୁ କେମିତି ମରିଥିଲେ। ହଁ ଅର୍ପିତା, ତମ ପିଲାଙ୍କୁ ସବୁ ଏଇଆ ଶିଖାଉଛ? ଲାଷ୍ଟରେ ସବୁଠାରୁ ଲାଷ୍ଟରେ ମେଞ୍ଚେ ଫୁଲ ଧରି ଏଇ ଫୋପାଡ଼ି ଦେଲେ ଫିଙ୍ଗିଲି ଯେ ମଣ୍ଟୁ ଛୁରିଆ ସାର୍ଙ୍କ ଉପରେ ଫୋପାଡ଼ିଛି, ଦେଖିଛ? ମୁଁ ତ କ୍ୟାମେରାକୁ ଫୋପାଡ଼ିଛି। ମଣ୍ଟୁ ଛୁରିଆ ସାର୍ଙ୍କ ନା ନା ନା, ଆମେ ତ ଏମିତି ଠିଆ ହେଇକି ଗାଇନୁ। ଭାରି ଚାଲାକ ଅଛ ଦୁଇ ଜଣ ଯାକ, ବହୁତ ଚାଲାକ। ପଛରେ ତାହେଲେ ପଡିଲା କେମିତି ଯଦି ଆପଣ କ୍ୟାମେରାଙ୍କ ଆଗରେ ପଡ଼ିଥିଲେ? ତାମାନେ ଅର୍ପିତା ଧରା ପଡ଼ିଗଲେ, ମିଛ ସତ କହୁଥିଲେ, ଆମକୁ ବୁଝାଉଥିଲେ, ସେଇ ମାନେ ପନିଶମେଣ୍ଟରେ ଅର୍ପିତା ଆମ ପାଇଁ ଦୁଇ ଲାଇନ୍ ଗୀତଟି ଗାଇଲେ। ଷ୍ଟେଜକୁ ପଳାଇ ଆସ। ଓକେ, ଏତେ ଗେଣ୍ଡୁ ଫୁଲ ହଉଥିଲ, ନିଅ। ଲାଷ୍ଟରେ ଗୋଟେ ଗାଇଲେ ଲାଇନ୍ ଶାନ୍ତନୁ, କ'ଣ ଥିଲା ସେଟା? ଲାଗିବନି, ଶସ୍ତା ଲିପଷ୍ଟିକ୍ ଲଗେଇନି। ଏଇଟା ବୈଦ ସାର୍ଙ୍କ କମ୍ପୋଜିସନ୍। ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କସ୍ ଟୁ ବୈଦ ସାର୍, ଗୋଟେ ଏକ୍ସପେରିମେଣ୍ଟାଲ ଗୀତ ମୋତେ ଦେଲେ। ମୁଁ ଜାଣିନଥିଲି ମୁଁ ନାକରେ ସେଟା ଗାଇପାରିବି ନା ନାହିଁ, ବଟ୍ ଥ୍ୟାଙ୍କସ୍ ଟୁ ୟୁ, ଇଏ ଭରସା କରିକି ଡାକିଲେ। ଆଣ୍ଡ ଅରୁଣ ସାର୍ଙ୍କ ଲେଖା ବହୁତ ଫନି ହେଇଥିଲା। ଯେଉଁଦିନ ମୁଁ ଡବ୍ କରିବାକୁ ଯାଇଥିଲି ଆମେ ବହୁତ ହସିଥିଲୁ, ବେଶୀ ଗାଇଥିଲୁ କମ୍, ତ ସେଇ ସବୁ ମେମୋରିଜ୍ ମନେ ପଡ଼ିଗଲା, ସେଥିପାଇଁ ଥ୍ୟାଙ୍କସ୍ ଟୁ ୟୁ ବୋଥ। ଓକେ ଓକେ, ତମ ଦୁଇ ଜଣଙ୍କ ପାଇଁ ଦୁଇ ଲାଇନ୍। ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ ଟୋକା ପାଇଁ ଗଲା ମୋତେ ଭଲ ଲୋ, ମୋଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ ଟୋକା ପାଇଁ ଗଲା ମୋତେ ଭଲ ଲୋ, କୋଉ ଯନ୍ତର ମନ୍ତର କଲା ଲୋ ମୋର ଅନ୍ତର ତରଳି ଗଲା ଲୋ, ତାର ନଟ ଖଟ ଗୁଣ କଲ ଛୋଟ ପଟ ପ୍ରାଣ ହେଲା କଲି ଜମ ହଲ ଚଲ ଲୋ। ଏ କ'ଣ ଚାଲିଛି? ଅର୍ପିତାଙ୍କଠୁ ଆରମ୍ଭ କରିବି, କ'ଣ କହିବାକୁ ଚାହିଁବି? ମୋତେ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଲା, ଚୁଆଁ ଆଉ ଚୁଇଁର ବହୁତ କ୍ୟୁଟ୍ ଲାଗିଲା, ବିକଜ୍ ଗୀତଟା ସେୟା କେତେ ଆପଣ ମଜା ନେଇକି ଗାଇପାରିବେ। ଆଣ୍ଡ୍ ସେଇ ଦୁଇଜଣ ତ ପୁରା ମଜା ନେଉଥିଲେ, ମୋତେ ବି ସେ ଭିତରେ ସାମିଲ କରିଦେଲେ, ସୋ ଆଇ ଏନ୍ଜୟଡ୍ ୟୋର୍ ପରଫର୍ମାନ୍ସ। ଥ୍ୟାଙ୍କ ୟୁ, ୱେଲକମ୍ ମ୍ୟାମ୍। ଥ୍ୟାଙ୍କ ୟୁ ବୈଦ ଭାଇ। ମୋତେ ବି ସେଇଆ, ନିହାତି ଗୋଟେ ଗୀତକୁ ମୁଁ ଦେଖୁଥିଲି, ଏ ଅଭିନୟ ଯେଉଁ କଥା, ଶାନ୍ତନୁ ଫୁଲ ଦୋନୁ ତ ଫୁଲ ଫୋପାଡ଼ୁଥିଲେ, ମାନେ ଅର୍ପିତା ଗଲେ ଅର୍ପିତାକୁ ଫୋପାଡ଼ିଲେ, ମାନେ ଥରେ ନୂଆ କାଳେ ଦେଇ ଚାଲିଛନ୍ତି, ଫୋପାଡ଼ ଚାଲିଛନ୍ତି, ଫୋପାଡ଼ ଚାଲିଛନ୍ତି। ତେଣୁ ବହୁତ ବଢ଼ିଆ ଲାଗିଲା, କାରଣ ଏଇ ଗୀତରେ ଆମେ ଯେତେବେଳେ ବସିଥିଲୁ, ଓ ଏଇଠି ପିଲାମାନଙ୍କ ପାଇଁ ଟିକେ କହିବି ଯେ ଏଇ ଗୀତଟା ଅର୍ପିତା ଟିକେ ନାକରେ ଜାଣିଶୁଣି ଗାଇଛନ୍ତି, ଏଇଟା ଆମେ ଉଦ୍ଦେଶ୍ୟମୂଳକ ଭାବେ ଗାଇଛୁ ଯେ ଅର୍ପିତା ଆମେ ଏକ୍ସପେରିମେଣ୍ଟ କରିବା ନାକରେ ଗାଇଲେ କେମିତି ଲାଗିବ। ବହୁତ ବଢ଼ିଆ ଗାଇଥିଲା, ଆଉ ଶାନ୍ତନୁ ଠାରୁ ରୀତିକା ଟିକିଏ ମୋତେ ବେଟର୍ ଲାଗିଲେ, କାରଣ ରୀତିକା ଟିକେ ଲାଗିଲେ, ଆଉ ରୀତିକାଙ୍କର ତ ମୁଁ ଫ୍ୟାନ୍ ହେଇଯାଇଛି, ମୋତେ ସେଭଳିଆ ସୁଯୋଗ ମିଳନ୍ତା ରୀତିକାକୁ ପ୍ରପୋଜ୍ କରିବାକୁ, ମୋ ପାଖରେ ଗୋଲାପ ଫୁଲ ନାହିଁ, ଗେଣ୍ଡୁ ଫୁଲ ଦେଇ କହିଥାନ୍ତି। ବଢିଆ ଗୀତଟିଏ ତମେ ଗାଇଲ, ମଞ୍ଚକୁ ପୁରା ଗେଣ୍ଡୁ ଫୁଲ ମୟ କରିଦେଲ, ସମସ୍ତଙ୍କ ଉପରେ ଗେଣ୍ଡୁ ଫୁଲ ବୃଷ୍ଟି ହେଇଗଲା। ବିଚାରା ଅର୍ପିତା ଦିଦି ଗଲେ ସେଇଠି ତମମାନଙ୍କ ସହିତ ଗୀତ ଗାଇବା ପାଇଁ, ତାଙ୍କୁ ବି ତମେ ଛାଡ଼ିଲନି, ଶେଷରେ ବଚାକୁ ଯା ଗେଣ୍ଡୁ ଫୁଲ ତକ ପ୍ରେରଣା ଉପରେ ବି ବୃଷ୍ଟି କରିଦେଲ। ଏନିୱେଜ୍ ବହୁତ ସୁନ୍ଦର ଲାଗିଲା, ତମମାନଙ୍କ ପରଫର୍ମାନ୍ସ ବହୁତ ଏଣ୍ଟରଟେନିଂ ଥିଲା। ଶାନ୍ତନୁ
ତମ ଚଷମା ଭିତରୁ ଏମିତି ଟିକେ ଦେଖିଦିଅ। ଗୁଡ୍ ଜବ୍ ବୋଥ ଅଫ୍ ୟୁ, ବହୁତ ଏଣ୍ଟରଟେନିଂ ଥିଲା, ଆମେ ବହୁତ ମସ୍ତି କଲୁ। ତର ଟେକ୍ନିକାଲିଟିଜ୍ ଉପରକୁ ମୁଁ ଯିବିନି, ବିକଜ୍ ତମମାନେ ତମ ବୟସରେ ଯାହା ଗାଉଛ ଦ୍ୟାଟ୍ ଇଜ୍ ୱେ ପା ଦାଟ। ତ ସେଇ ଟେକ୍ନିକାଲିଟିଜ୍କୁ ଯିବାଟା ତମମାନଙ୍କର ସେ ଏଣ୍ଟରଟେନିଂ ପରଫର୍ମାନ୍ସ ଭିତରେ ସେଇଟା ମାର୍କିଂରେ ଅଛି, ବଟ୍ ଆଇ ୱୁଡ଼ଣ୍ଟ ଗୋ ଦେୟାର୍ ବିକଜ୍ ଏତେ ସୁପର ଏଣ୍ଟରଟେନିଂ ପରଫର୍ମାନ୍ସ ପରେ ଆଉ କହିବାଟା ଠିକ୍ ହେବନି। ବଟ୍ ଗୁଡ୍ ଜବ୍ ଗାଇଜ୍, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍। ଭାଇନା କ'ଣ କହିବାକୁ ଚାହିଁବେ? ଗୋଟେ ଝକାସ ପରଫର୍ମାନ୍ସ, ଆଉ କ'ଣ ଆଉ କହିବି, ପୁରା ଏକଦମ ପୁରା ଖିଲମିଲ କରିଦେଲେ ଝିଲ, ପୁରା ଏକଦମ ଛିଞ୍ଚତର, ମାନେ ଗେଣ୍ଡୁ ଫୁଲକୁ ଛିଞ୍ଚତର, ମାହୋଲ ଛିଞ୍ଚତର, ସମସ୍ତଙ୍କୁ ଛିଞ୍ଚତର କରିଦେଲେ ଏ ଗୀତରେ। ଗୀତରେ ମାନେ ମୋର କହିବା କଥା, ଦୁଇ ଜଣ ପିଲାଙ୍କର ପରଫର୍ମାନ୍ସ, ମାନେ ରିତିକା ଆଉ ଶାନ୍ତନୁ, ତମ ଦୁଇ ଜଣଙ୍କର ଯେଉଁ ପରଫର୍ମାନ୍ସ ଭିଜୁଆଲ, ମାନେ ଏତେ ବଢ଼ିଆ ଲାଗୁଛି ମୋତେ, ତ ଯିଏ ବି ଦେଖୁଥିବେ ଏତେ ମଜା ଲାଗୁଛି ନା, କ'ଣ କହିବି ଆଉ। ଆଉ ରିତିକାର କନଫିଡେନ୍ସ ଲେଭେଲ, ମାଇ ଗଡ଼, ତାର ଭଏସ୍, ତାର ସ୍ପିଚ୍, ତାର ଏକ୍ସପ୍ରେସନ୍, ସେ ଯେମିତି କହୁଛି ମୋତେ ଲାଗୁଛି ଆକ୍ଚୁଆଲି ଗୋଟେ ମାନେ ମାନେ ଷ୍ଟେଜ୍ରେ ଗୋଟେ ମିନି ଗୋଟେ ପରଫର୍ମ, ଗୋଟେ ରିଅଲ ଗୋଟେ ପ୍ରଫେସନାଲ ଗୋଟେ ପରଫର୍ମ କରୁଛି ଅନ୍ ଦ ଷ୍ଟେଜ୍, ଦାଟ୍ସ ରିତିକା ଆକ୍ଚୁଆଲି। ମାନେ ଦୁଇ ଜଣ ଯାକ ପ୍ରାୟ ବରାବର ଅଛନ୍ତି ସିଙ୍ଗିଂରେ, ମାନେ କିଏ କାହାକୁ କିଛି ମନ୍ଦ ନୁହେଁ, କୋଇ କିଛି ସେ କମ୍ ନାହିଁ ମୋ ହିସାବରେ। ବଟ୍ ଭିଜୁଆଲି ଆଉ ଆଗରୁ ଆମେ କହିଛୁ ଯେଉଁ ଡ୍ୟାନ୍ସ ଆଉ ଏକ୍ସପ୍ରେସନ୍ରେ ରିତିକା ସବୁବେଳେ ଟିକିଏ ଷ୍ଟେପ୍ ଅପ୍, ଲେଭେଲ୍ ଅପ୍, ଶାନ୍ତନୁ ବି କି କମ୍ ନାହିଁ। ସାର୍ ଆପଣ ଚଷମା କେତେବେଳେ କାଢ଼ିବେ? ସୋ ସରିଲେ, ସରିଗଲା ତୋର ତମ କାମ ସରିଗଲା ତୋର କେ ଯେତିକି ସବୁ କଣ୍ଟେଷ୍ଟେଣ୍ଟ ବସୁଛନ୍ତି, ଯେତେ ସବୁ କଣ୍ଟେଷ୍ଟେଣ୍ଟ ବସୁଛନ୍ତି ସେମାନେ ସବୁ ଗାଇସାରିଲା ପରେ ସେ ଚଷମା ଖୋଲିବେ। ଆମେ ତମେ କ'ଣ ଦେଖାଉଛୁ, ମାନେ କୋଉ ରଙ୍ଗ ରଙ୍ଗ ଦେଖାଉଛୁ ନା କ'ଣ କଳା ଦେଖାଉଛୁ? ନା ନା, ସେଇ ବ୍ଲୁ ସବୁ ସେଇ ୟେଲୋ ଅଛି ଲୋଡ଼ା, ସେଇଟା ଟିକେ ଟିକେ କଳା ଦେଖାଉଛି, ଆକାଶରେ ଖାଲି ମେଘ ମେଘ ଦେଖାଉଛି। ଭେରି ଗୁଡ୍, ଓକେ ଓକେ, ଭଗବାନ କରନ୍ତୁ ସେମିତି ରଙ୍ଗ ବେରଙ୍ଗ ଆଖିରେ ଥାଉ, ଏମିତି ରଙ୍ଗ ବେରଙ୍ଗର ସ୍ୱପ୍ନ ବି ଥାଉ, ଆଉ ସେ ରଙ୍ଗ ବେରଙ୍ଗର ସ୍ୱପ୍ନ ସତ ହଉ। ଥ୍ୟାଙ୍କ ୟୁ ଭେରି ମଚ୍, ଥ୍ୟାଙ୍କ ୟୁ ଭାଇନା। ମେଘ ମେଘ ଲାଗୁଛି ସବୁ ନାଇଁ ଶାନ୍ତନୁ? ହଉ, କ'ଣ କହିବାକୁ ଚାହିଁବେ ଶଶାଙ୍କ? ଡେଫିନେଟଲି ମୁଁ କହିବି କି ମାନେ ଆଜି ମୁଁ ତ ଅର୍ପିତାର ଛୋଟବେଳ ଫଟୋ ଦେଖିନି କେବେ, ସୋ କୁନି ଅର୍ପିତା ଆଉ ମଣ୍ଟୁ ବି ଏମିତି ଦେଖାଉଥିଲେ ବୋଲି ଭାବୁଛି, ଇମାଜିନ୍ କରୁଛି। ସୋ ମାନେ ଦୁଇ ଜଣ ଯାକ ବହୁତ ହି ସୁନ୍ଦର ଗାଇଲେ। ସାର୍ ଯେମିତି କହିଲେ କି ରିତିକାଙ୍କର ଆକ୍ଚୁଆଲି ତାଙ୍କର ଡ୍ରାମାଟା ବହୁତ ଅଛି ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଡ୍ରାମା ବହୁତ, କିନ୍ତୁ ହିରୋ ଟିକେ ଏଠି ମାନେ ହିରୋଇନ୍ଠୁ ଟିକେ କମ୍ ଅଛନ୍ତି, ମାନେ ମୁଁ ନଟ୍ ସିଙ୍ଗିଙ୍ଗ ୱାଇଜ୍ ମୁଁ କହୁଛି, ତାଙ୍କ ଡ୍ରାମା ପାଇଁ ମୁଁ କହୁଛି। ବଟ୍ ମାନେ ଏ ଗୀତ ଉପରେ ଏତିକି କହିବି, ଦୁଇ ଜଣ ବହୁତ ସୁନ୍ଦର ଗାଇଛନ୍ତି, ଆଉ ଗୀତକୁ ମାନେ ଯେଉଁ ଲୋକ ମା ଗୀତ ଲେଖିକି ସମସ୍ତଙ୍କୁ କନ୍ଦେଇ ପାରେ, ସିଏ ମଧ୍ୟ ଏମିତି ଗୋଟେ ଗୀତ ଲେଖି ସମସ୍ତଙ୍କୁ ହସେଇ ବି ପାରେ, ତେଣୁ ଦ ୱାନ୍ ଆଣ୍ଡ ଓନ୍ଲି ଅରୁଣ ମନ୍ତ୍ରୀ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଏ ସମସ୍ତଙ୍କ ତରଫରୁ। ଆଣ୍ଡ ଅର୍ପିତା ଆଣ୍ଡ ମଣ୍ଟୁ ଛୁରିଆ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ବୈଦ ଭାଇଙ୍କୁ ବହୁତ ଧନ୍ୟବାଦ, ଗୋଟେ ସୁନ୍ଦର ଗୀତକୁ ଏକ୍ସପେରିମେଣ୍ଟ କଲେ ଆଉ ସକ୍ସେସଫୁଲ ମିଶନ ସକ୍ସେସ ହେଲା, ପୁରା ବ୍ଲାଷ୍ଟ ହେଇଛି। ଆଣ୍ଡ ଆପଣ ଜଣେ ବହୁତ ସୁନ୍ଦର ଗାଇଛନ୍ତି, ଗଡ୍ ବ୍ଲେସ୍ ୟୁ। ୟୁ ସୋ ଶାନ୍ତନୁ, ରିତିକା, ୱେଟ୍ କରିବା, ଅନ୍ୟମାନଙ୍କ ପରଫର୍ମାନ୍ସ ଦେଖିବା, ଏନ୍ଜୟ କରିବା, ଠିକ୍ ଅଛି? ଥ୍ୟାଙ୍କ ୟୁ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।